ରୋଷେଇ ଘର ବିଷୟରେ ଆସନ୍ତୁ କିଛି ନୂଆ କଥା ଜାଣିନେବା ସମସ୍ତଙ୍କ ପାଇଁ ଅତି ଜରୁରୀ। ପ୍ରତ୍ୟେକ ଘରେ ରୋଷେଇ ଘରର ବିଶେଷ ମହତ୍ଵ ଅଛି, କାରଣ ଏହି ସ୍ଥାନରୁ ପୁରା ପରିବାରର ଭରଣ ପୋଷଣ ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ନିର୍ଦ୍ଧାରଣ ବି ହୋଇଥାଏ। ତେଣୁକରି ରୋଷେଇ ଘରର ଏକ ଏପରି ସ୍ଥାନ ଯେଉଁଠି ସବୁଠୁ ଅଧିକ ସଫାସୁତରାର ଆବଶ୍ୟକତା ହୋଇଥାଏ, କାରଣ ଏହି ସ୍ଥାନର ସବୁଠୁ ବେଶୀ ପ୍ରୟୋଗ କରାଯାଏ ଏବଂ ଯଦି ଏଠାରେ ସଫାସୁତରା ରଖାନଯାଏ ତେବେ ଏହି ସ୍ଥାନ ସ୍ୱାସ୍ଥ୍ୟ ବଢ଼ାଇବାର ସ୍ଥାନରେ ବେମାରୀଗୁଡ଼ିକୁ ବିସ୍ତାର କରିବାର ସ୍ରୋତ ପାଲଟିଯାଏ। ଶତାବ୍ଦୀ ଧରି ଘରର ବଡ଼ ବୃଦ୍ଧ ବୟସ୍କମାନେ ରୋଷେଇ ଘରର ସ୍ୱଚ୍ଛତା ଓ ସଫାସୁତୁରା ଉପରେ ବହୁତ ଜୋର ଦେଇ ଆସିଛନ୍ତି। ସ୍ନାନ କରି ହିଁ ଏହି ସ୍ଥାନରେ ପ୍ରବେଶ କରିବା ଏବଂ ଭୋଜନ ପ୍ରସ୍ତୁତ କରିବାର ଅନୁମତି ଅଛି। ବାସନକୁସନର ପରିଷ୍କାର, ସେଗୁଡ଼ିକର ସୁବ୍ୟବସ୍ଥା, ଅନ୍ନ, ପନିପରିବା, ମସଲା ଏବଂ ଅନ୍ୟ ସାମଗ୍ରୀଗୁଡ଼ିକର ଉତ୍ତମ ରୂପେ ରକ୍ଷଣାବେକ୍ଷଣ, ସମୟ ସମୟରେ ସେଗୁଡ଼ିକର ନିରୀକ୍ଷଣ, ଆବଶ୍ୟକତା ମୁତାବକ ସେମାନଙ୍କୁ ସଂଗ୍ରହ କରିବା ଏବଂ କ୍ରୟ ଆଦି ଉପରେ ମଧ୍ୟ ବିଶେଷ ଧ୍ୟାନ ରଖିବାକୁ କୁହାଯାଏ। ଭାରତୀୟ ପରମ୍ପରା ଅନୁସାରେ ଯେଉଁ ଭୋଜନ ସାମଗ୍ରୀ ପ୍ରସ୍ତୁତ କରାଯାଏ ସେଗୁଡ଼ିକର ସ୍ୱଚ୍ଛତା ଓ ରକ୍ଷଣାବେକ୍ଷଣ ପାଇଁ ଏପରି ବ୍ୟବସ୍ଥା କରିବାର ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ତାହା ନଷ୍ଟ ହେବ ନାହିଁ ଏବଂ ବାହ୍ୟ ସଂକ୍ରମଣରୁ ମୁକ୍ତ ରହିବ। ରୋଷେଇ ଘର ଏପରି ଏକ ସ୍ଥାନ ଯେଉଁଠି ପ୍ରତିଦିନ ଭୋଜନ ରନ୍ଧା ହୁଏ ଏବଂ ଯେଉଁ ଭୋଜନ ରନ୍ଧା ହୁଏ ତାହା ରନ୍ଧାଯିବା ପରେ ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଏ, ଉପଯୋଗ କରା ନଯାଏ ତେବେ ତାହା ଖରାପ ହୋଇଯାଏ। ସେଥିରେ ବ୍ୟାକ୍ଟେରିଆ ଜନ୍ମ ହୋଇଥାନ୍ତି। ଯଦି ବାତାବରଣ ଗରମ ଥାଏ ତେବେ ରୋଷେଇ ଘରେ ରୋଷେଇ ପାଇଁ ଉପଲବ୍ଧ ସାମଗ୍ରୀଗୁଡ଼ିକ ଖରାପ ହୋଇଯିବାର ସମ୍ଭାବନା ବେଶୀ ବଢ଼ିଯାଏ ଏବଂ ଏହି କାରଣରୁ ଗ୍ରୀଷ୍ମ ଏବଂ ବର୍ଷା ଋତୁରେ ବନ୍ଦ ଡବା ଭିତରେ ରଖାଯାଇଥିବା ସୂକ୍ଷ୍ମ ଖାଦ୍ୟ ସାମଗ୍ରୀରେ ବି ଶୀଘ୍ର ପୋକ ଲାଗିଯାଆନ୍ତି, ଯେଉଁଗୁଡ଼ିକୁ ସମୟ ସମୟରେ ପରିଷ୍କାର କରିବାକୁ ପଡ଼ିଥାଏ। ଯଦି ଏପରି ସମୟରେ ରନ୍ଧାଯାଉଥିବା ଭୋଜନ 4 ରୁ 5 ଘଣ୍ଟା ମଧ୍ୟରେ ଗ୍ରହଣ କରା ନଯାଏ ତେବେ ତାହା ମଧ୍ୟ ଖରାପ ହେବାର ସମ୍ଭାବନା ବଢ଼ିଯାଏ ଏବଂ ଏପରି ଭୋଜନ ଗ୍ରହଣ କରିବା ଦ୍ୱାରା ପେଟ ପୀଡ଼ା ବା ତତ୍ସମ୍ବନ୍ଧୀୟ ବେମାର ହେବାର ସମ୍ଭାବନା ବୃଦ୍ଧି ପାଏ। ତେଣୁ ରୋଷେଇ ଘର ହେଉଛି ଏହି ସ୍ଥାନ ଯେଉଁଠି ଗୃହିଣୀମାନଙ୍କୁ ଖାଦ୍ୟ ଭଣ୍ଡାର, ଭୋଜନ ପ୍ରସ୍ତୁତି ଶୈଳୀ ଓ ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼େ ଏବଂ ସେଥିରେ କୁଶଳତା ହାସଲ କରିବାକୁ ହୋଇଥାଏ। ରୋଷେଇ ଘରର ସ୍ଥାନ ସେଠାରେ ରଖାଯାଇଥିବା ସାମଗ୍ରୀ ସହିତ ଜଡ଼ିତ କିଛି ବିଶେଷ କଥାଗୁଡ଼ିକ ପ୍ରତି ମଧ୍ୟ ଧ୍ୟାନ ଦେଇ ଆମେ ଆମର ସ୍ୱାସ୍ଥ୍ୟର ବଡ଼ ପରିବର୍ତ୍ତନ ଆଣିପାରିବା। ଚୁଲି ଚେତନା ନାମକ ଚାଲିଥିବା ଏକ ସାମୂହିକ ଅଭିଯାନ ଅନ୍ତର୍ଗତ ପ୍ରାକୃତିକ ଚିକିତ୍ସାର କେତେକ ବିଶେଷତ୍ୱ ସ୍ୱାସ୍ଥ୍ୟରେ ସୁଧାର ନିମନ୍ତେ ଆଗକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଏଥିମଧ୍ୟରୁ ପ୍ରଥମ କଥା ହେଉଛି ସ୍ଥାନ ଶୁଦ୍ଧି ସହିତ ସମ୍ବନ୍ଧିତ। ଏବେ ଅଳ୍ପ ଦିନ ତଳେ ହୋଇଥିବା ଏକ ଗବେଷଣା ଅନୁସାରେ ଜଣାପଡ଼ିଛି ଯେ କେତେ ଲୋକଙ୍କର ରୋଷେଇ ଘର ଶୌଚାଳୟଠାରୁ ବି ବେଶୀ ଅସନା ହୋଇଥାଏ। ବାସନ ସଫା କନାକୁ ବହୁତ କମ୍ ଲୋକ ନିୟମିତ ରୂପେ ସଫା କରନ୍ତି ଏବଂ ଏଥିରେ ବହୁତ ଅଧିକ ବ୍ୟାକ୍ଟେରିଆ ଥିବାର ଦେଖାଯାଏ। ଏଥି ନିମନ୍ତେ ରୋଷେଇ ଘରେ ଉପଲବ୍ଧ ଉପକରଣ, ଅଇଁଠା ବାସନ, ଫ୍ରିଜ୍, ଅଳିଆ ଦାନି, ରୋଷେଇ ଘରେ ବ୍ୟବହୃତ ହେଉଥିବା କପଡ଼ା ଇତ୍ୟାଦି ନିୟମିତ ରୂପେ ସଫା କରାଯିବା ଦରକାର। ରୋଷେଇ ଘରେ ଚପଲର ପ୍ରବେଶ ବର୍ଦ୍ଧିତ ହେବା ଉଚିତ, କିନ୍ତୁ ଯଦି ଏପରି କରି ପାରିବା ଅସମ୍ଭବ ନ ହୁଏ ତେବେ ରୋଷେଇ ଘର ପାଇଁ
ଅଲଗା ଚପଲ ବ୍ୟବହାର କରିବା ଉଚିତ। ବାସନ ସଫା କରିବା ବେଳେ ସେଥିରେ ଡିଟର୍ଜେଣ୍ଟ ଅଂଶ ଯେପରି ଲାଗି ରହି ନଯାଏ ସେଥିପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ଫଳ ପନିପରିବା ଆଦି ବ୍ୟବହାର ହେବା ପୂର୍ବରୁ ଭଲ ଭାବରେ ଧୁଆଧୋଇ ହେବା ଜରୁରୀ। ପରିବା ଚୋପା ଆଦି ଯେଉଁ ଜାଗାରେ ସଂଗ୍ରହ କରୁଛନ୍ତି ନିୟମିତ ରୂପେ ତାହାକୁ ସଫା କରିବାକୁ ହେବ। ରୋଷେଇ ଘରେ ମାଛି ଅସରପା ଓ ଅନ୍ୟ ପୋକଜୋକ ଆଦି କୌଣସି ରୂପେ ଯେପରି ଜନ୍ମ ନ ହୁଅନ୍ତି ଏହାର ବିଶେଷ ଧ୍ୟାନ ରଖିବାକୁ ହେବ ଘରଣୀମାନଙ୍କୁ। ଏ ସମ୍ବନ୍ଧରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରୋଷେଇ ଘରେ ବ୍ୟବହାର ହେଉଥିବା ସାମଗ୍ରୀ ଗୁଡ଼ିକ ଅଧିକ ସମ୍ବନ୍ଧିତ। ସେଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ସମୟ ଅନୁସାରେ ସେଗୁଡ଼ିକର ପ୍ରୟୋଗ କରିବା ଅତ୍ୟନ୍ତ ଜରୁରୀ। ଅନ୍ୟଥା ସେଗୁଡ଼ିକର ଉପଯୋଗର ଯୋଗ୍ୟ ହୋଇ ରହେ ନାହିଁ। ରୋଷେଇ ଘରର ସାମଗ୍ରୀ ଗୁଡ଼ିକର ରକ୍ଷଣାବେକ୍ଷଣରେ ପ୍ରଯୁକ୍ତ ହୋଇଥିବା ଡବାଗୁଡ଼ିକର ପରିଷ୍କାର ବି ଜରୁରୀ। ସେଗୁଡ଼ିକରେ ଯେମିତି କୌଣସି ପ୍ରକାର ଆର୍ଦ୍ରତା ନ ରହେ ସେଥିପ୍ରତି ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଘରଣୀମାନଙ୍କୁ। ତେଣୁକରି ଓଦା ହାତରେ ସାମଗ୍ରୀ ବାହାର କରନ୍ତୁ ନାହିଁ ଏବଂ ଏହା ବାହାର କରିବା ପାଇଁ ଓଦା ଚାମଚ ଆଦିର ବ୍ୟବହାର କରନ୍ତୁ ନାହିଁ, କାରଣ ସାମାନ୍ୟ ମାତ୍ର ଆର୍ଦ୍ରତା ସାମଗ୍ରୀକୁ ନଷ୍ଟ କରିପାରେ। ଉପଯୋଗ କରିବା ପୂର୍ବରୁ ପନିପରିବାକୁ ଧୋଇବା ଅତି ଆବଶ୍ୟକ, କିନ୍ତୁ କିଛି ଖାଦ୍ୟ ସାମଗ୍ରୀ ଏପରି ହୋଇଥାଏ ଯାହାକୁ ଧୁଆଯାଇ ନପାରେ, ଯେପରି ବେସନ, ଅଟା, ମଇଦା, ସୁଜି ଆଦି। ଏଣୁ ଏଗୁଡ଼ିକୁ ଉପଯୋଗ କରିବା ପୂର୍ବରୁ ଚଲେଇ ଦେବା ଦରକାର। ଚାଉଳ, ଡାଲି ଆଦି କିଛି ସାମଗ୍ରୀରେ ବହୁତ ଶୀଘ୍ର ପୋକ ଲାଗିଯାନ୍ତି, ତେଣୁ ଉପଯୋଗ ପୂର୍ବରୁ ଏଗୁଡ଼ିକୁ ପରିଷ୍କାର କରିବା ଜରୁରୀ। ଯଥା ସମ୍ଭବ ତାଜା ପରିବାକୁ ହିଁ ଭୋଜନ ପ୍ରସ୍ତୁତିରେ ଉପଯୋଗ କରିବା ଉଚିତ, କାରଣ ଏଥିରେ ପୋଷକ ତତ୍ତ୍ୱ ଭରପୁର ହୋଇଥାଏ। ଅନେକ ଦିନ ପର୍ଯ୍ୟନ୍ତ ରଖାଯାଇଥିବା ପରିବାରେ ସ୍ୱାଦ ଓ ପୋଷକ ତତ୍ତ୍ୱ ଉଭୟ କମିଯାଏ। ସମ୍ଭବ ହେଲେ ଘରେ ପନିପରିବା ବା ଶାଗ ବାଟିକା ଲଗାଇ ପାରନ୍ତି। ଯଦି ଚକଟଯୁକ୍ତ ଅଟା ଓ ସବୁଜ ପତ୍ର ଯୁକ୍ତ ପରିବା ଆଦି ଭୋଜନ ପ୍ରସ୍ତୁତିରେ ପ୍ରୟୋଗ ହୁଏ ଏବଂ ଭରପୁର ମାତ୍ରାରେ ଏଗୁଡ଼ିକର ସେବନ କରାଯାଏ, ତେବେ ଅଲଗା କରି ଆଉ ତନ୍ତୁର ଆବଶ୍ୟକତା ପଡ଼େ ନାହିଁ। ବହୁତ ଲୋକ ଭୋଜନ କରିବା ସମୟରେ ତାକୁ ଚବାନ୍ତି ନାହିଁ, ଶୀଘ୍ର ଶୀଘ୍ର ଗିଳି ପାରନ୍ତି। ଏପରି ଭୋଜନ ଆମକୁ ତାହାର ପୌଷ୍ଟିକତା ଦେଇପାରେ ନାହିଁ ଏବଂ ସହଜରେ ହଜମ ହୁଏ ନାହିଁ। ତେଣୁ କଠୋର ପରିଶ୍ରମ କରିବା ଏବଂ ଜୋରରେ ଭୋକ ଲାଗିଲେ ହିଁ ଖାଇବା, କାରଣ ଭୋକ ଏପରି ହିଁ ଲାଗିଯାଏ ଯାହା ଆମ ଭୋଜନର ସ୍ୱାଦକୁ କେତେ ଗୁଣ ବଢ଼ାଇ ଦିଏ। ତେଣୁ ଘରର ଅନ୍ୟ ସ୍ଥାନ ଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା ସହିତ ଯଦି ରୋଷେଇ ଘରର ପରିଷ୍କାର ପରିଚ୍ଛନ୍ନତା ଏବଂ ରକ୍ଷଣାବେକ୍ଷଣର ଉପାୟ ଗୁଡ଼ିକ ବି ସଜଡ଼ାଯିବ ତ ଏହା ଆମର ସ୍ୱାସ୍ଥ୍ୟ ବୃଦ୍ଧିରେ ବିଶେଷ ସହାୟକ ହେବ।